ମୁଁ ତ କେବେ ଭିଡ଼ିଓ ବନାଇନି, ମୁଁ ଗୋଟେ ଭଲ ଭିଡ଼ିଓଟେ ବନାଉଛି ହେଲେ କି। ଆଜି ହେଲା ଡିସେମ୍ବର 31, ଜାନୁଆରୀ 1 ହବ। କେତେଟା ବାଜି ଦେଖୁଛୁ ନା 11:30, ମାନେ 11:35 ହେଲାଣି। ପାର୍ଟି ବାଟି ଚାଲିଛି ଆପାର୍ଟମେଣ୍ଟରେ, ସମସ୍ତେ ଏନ୍ଜୟ ଫେନ୍ଜୟ କରୁଛନ୍ତି। କିନ୍ତୁ ମୁଁ ଯେହେତୁ ବର୍ଷେ ହେଲାଣି ବାହାଘର ହେଇଛି, କିନ୍ତୁ ଦେଖ ମାନେ ମୋର ଏନ୍ଜୟଟା ଦେଖ ଟିକେ। ମୁଁ ପରିବା ନେଇକି ଆସୁଛି, ବାଇଗଣ, ମଟର, ସିମଲା ମିର୍ଚ, ଆଳୁ, ରସୁଣ, ଏଗୁଡ଼ା ମୋତେ କଲ୍ କରିକି ସବୁ କୁହାହେଇଛି। ଏଗୁଡ଼ା ମୁଁ ନେଇକି ଆସୁଛି ରାତି 11:30ରେ ପରିବା ହାଟ କରିକି। ମାନେ ଭାବୁଛନ୍ତି ତ, ଏଇଥିରୁ ଆପଣମାନେ ଜାଣନ୍ତୁ ଯେ ଆପଣମାନେ ବାହା ହେବାକୁ ଚାହୁଁଛନ୍ତି ନା ଯେଉଁମାନେ ବ୍ୟାଚଲର। ମୁଁ ଦେଖେଇଦେବି ନେଇକି, ଚାଲନ୍ତୁ ମୁଁ ଦେଖାଉଛି ଆଜି ହେଲା କି। ଇଏ ହେଉଛନ୍ତି ଧର୍ମପତ୍ନୀ ସବୁ ହେଲା କି। ଏ ତାଲା ପଡ଼ିଯାଇଛି, ଆପଣମାନେ ସାଉଣ୍ଡରୁ ଶୁଣିପାରୁଥିବେ ଯେ କେମିତି ଏନ୍ଜୟ କରୁଛନ୍ତି ବ୍ୟାଚଲର ମାନେ। ଆଉ ମୁଁ ଏଇ ଦେଖନ୍ତୁ କେମିତି ନେଇକି ଆସୁଛି ଏଇ ସବୁ ଜିନିଷ ଗୁଡ଼ା। ଆଉ ମାନେ ଏଇ ଆର୍ଟର ଆର୍ଟିଷ୍ଟ ହେଉଛନ୍ତି ମ୍ୟାଡ଼ାମ। ଆମ କର୍ତ୍ତବ୍ୟ ସେଇଟା, ଆମେ ଅର୍ଡର ଦେବୁ ଆଉ ତମ କର୍ତ୍ତବ୍ୟ ତମେ ନେଇକି ଆସିବ। ସେ ନ୍ୟୁ ଇୟର ହଉ କି ସେ ଜନ୍ମଦିନ ହଉ କି ସେ ଯାହା ବି ହଉ, ବିବାହ ବାର୍ଷିକୀ ହଉ, ନେଇକି ଆସିବାକୁ ପଡିବ। ଆଳୁ, ରସୁଣ, ସିମଲା ମିର୍ଚ ପରିବା ପାଇଁ ବାହା ହେବାକୁ ହବ, ନହେଲେ ମରିବ। ଦେଖ ତମ ଇଚ୍ଛା।